ଗାଡ଼ି ଡିକିରୁ ନେଇଗଲେ ହଜାର ହଜାର ଟଙ୍କା। କଟକ ନୂଆବଜାରଠାରେ ଘଟିଛି ଏଭଳି ଘଟଣା। ଚାଉଳିଆଗଞ୍ଜର ଯୁବ ବ୍ୟବସାୟୀ ଜଗବନ୍ଧୁ ସାହୁ 46,250 ଟଙ୍କା ଧରି ବ୍ୟାଙ୍କ ଅଫ୍ ବରୋଦାକୁ ଡିପୋଜିଟ୍ କରିବାକୁ ଯାଉଥିଲେ। ଏ ସମୟରେ ପୋତାପୋଖରୀଠାରେ ଥିବା ନୂଆବଜାର ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଗାଡ଼ି ରଖି ବ୍ୟାଙ୍କ ଭିତରକୁ କୌଣସି କାମରେ ଯାଇଥିଲେ। ହେଲେ ଗାଡ଼ି ଭିତରେ ଟଙ୍କା ନଥିବା ସେ ଜାଣିବାକୁ ପାଇଥିଲେ। ବ୍ୟବସାୟୀ ଜଣକ ସଙ୍ଗେ ସଙ୍ଗେ ଚାଉଳିଆଗଞ୍ଜ ଥାନାକୁ ଜଣାଇ ଅଭିଯୋଗ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନ୍ଭିନ୍ ଆରମ୍ଭ କରିଛି। ବ୍ୟାଙ୍କ ସମ୍ମୁଖରୁ ଲୁଟ୍ ଘଟଣାରେ ପୋଲିସକୁ ସବୁ ପ୍ରକାର ସହଯୋଗ କରିବେ ବୋଲି କହିଛନ୍ତି ଶାଖା ପରିଚାଳକ। ଅନ୍ୟପଟେ ବ୍ୟାଙ୍କ ସମ୍ମୁଖରେ ସଠିକ୍ ଭାବରେ CCTV ନ ଲଗାଯିବାରୁ ଆଜି ଏଭଳି ପରିସ୍ଥିତି ଘଟିଲା ବୋଲି ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାହକମାନେ। ବ୍ୟାଙ୍କ ଭଡ଼ା ଘରେ ଚାଲୁଥିବା ବେଳେ ପ୍ରତ୍ୟେକ ଦିନ ଶହ ଶହ ଗ୍ରାହକମାନେ ବିଭିନ୍ନ କାର୍ଯ୍ୟରେ ବ୍ୟାଙ୍କକୁ ଆସୁଛନ୍ତି। ହେଲେ CCTV କିମ୍ବା ସୁରକ୍ଷା କର୍ମୀମାନେ ନିୟୋଜିତର ବ୍ୟବସ୍ଥା ନଥିବାରୁ ଗ୍ରାହକମାନଙ୍କୁ ନିଜକୁ ସୁରକ୍ଷିତ ମଣୁନାହାନ୍ତି ବୋଲି କହିଛନ୍ତି SBIର ବ୍ୟାଙ୍କର ଗ୍ରାହକମାନେ। ମୁଁ ପ୍ରତ୍ୟେକ ଦିନ ପୋତାପୋଖରୀ ବ୍ୟାଙ୍କ ଅଫ୍ ବରୋଦା ଆସେ ଏଇ ଟାଇମ୍ରେ ପଇସା ଡିପୋଜିଟ୍ କରିବାକୁ। ଆଜି ଆସିଥିଲି ଡିପୋଜିଟ୍ କରିବା ପାଇଁ, ମୋର ଷ୍ଟେଟ୍ ବ୍ୟାଙ୍କରେ ଟିକିଏ କାମ ଥିଲା। ମୁଁ ଏଠି ଗାଡ଼ି ରଖିଥିଲି, ମୋ ଡିକିରେ 46,250 ଟଙ୍କା ଥିଲା। ମୁଁ ଷ୍ଟେଟ୍ ବ୍ୟାଙ୍କ ଗଲି ଉପରକୁ, ତାଙ୍କର କାମ ସାରି 5 ମିନିଟ୍ ଭିତରେ ତଳକୁ ଆସି ଦେଖେ ଡିକିରେ ପଇସା ନାହିଁ। ସୁରକ୍ଷିତ, ପୁରା ଅସୁରକ୍ଷିତ। ତେଣୁ ବ୍ୟାଙ୍କ ଏତେ ବଡ଼ ଟ୍ରାନ୍ଜାକ୍ସନ୍ ଏଠି ହେଉଛି ଲକ୍ଷ ଲକ୍ଷ ଟଙ୍କାର, ଏଇଟା ପ୍ରଥମ ଆଡମିନିଷ୍ଟ୍ରେସନ୍ ତରଫରୁ ଇନ୍ଷ୍ଟ୍ରକ୍ସନ୍ ଯେ ବାହାରେ ହେବା କଥା। ମଦ ଦୋକାନରେ ଲାଗୁଛି CCTV, କିନ୍ତୁ ବ୍ୟାଙ୍କରେ CCTV ଲାଗୁନି କାହିଁକି? ୱାଇ, ହ୍ୱାଟ୍ ଇଜ୍ ଦ କଜ୍? ୟା ପାଇଁ ଦାୟୀ କିଏ? ଆଡମିନିଷ୍ଟ୍ରେସନ୍ ଦାୟୀ।